ସେ ଉଠି ପାରୁ ଉଠେଇ ପାରୁନି ନା ସେଟା ଏଠି ଘୁଞ୍ଚିଯା ସିଆଡ଼େ ବଡ଼ାଇ ଏଠି ସେପଟେ ଘୁଞ୍ଚିଯା ଦେଖିପାରୁନି ଡଙ୍ଗା ପାଖରେ ଧରିଛି ଲଗେଇକି ବେଶୀ ଟଙ୍କା ନା କ'ଣ ହେଇଛି କି ବୋଟ୍ ପଳେଇବ ସ୍ପିଡ଼ରେ କ୍ୟାମେରା ଗଲା ଛାଡ଼ କ୍ୟାମେରା କ୍ୟାମେରା ଭାସିଗଲା ମେସିନ୍ ଭାସିଗଲା କିଛି ଭୂମି ଥିବ ଭାଇଟା ଗେଞ୍ଜି ଗଲା ଛାଡ଼ ଯାଞ୍ଜି ଆଗ ପଡ଼ିବ ବୋଲି ଭାଙ୍ଗି ଯିବ ଆଉ ଦଶ ପନ୍ଦର ପାଇଯିବ।